ସେମାନଙ୍କ କ୍ୟାରିୟର ଲକ୍ଷ୍ୟ ହାସଲ କରିବା ପାଇଁ ପର୍ଯ୍ୟନ୍ତ ସୁଯୋଗ ପ୍ରଦାନ କରିବା। ଏବେ ଆମ ମା ମାନେ ଏ ବିଷୟର ଡ୍ରାମା କରିବେ। Good morning, teacher. Good morning. Bos. Good morning. ଆଜ୍ଞା ବସି ତ Bos. Roll number 1. Present Didi. Roll number 2. सुनीता Roll number 2 ଆସିଛି କି ନାହିଁ? କାହିଁ ଆସିছে କି ନାହିଁ? ନାଇଁ ଆସି Roll number 3. ସାରିତା ନାଇଁ ଆସି। Roll number 4. Absent. अनिता ହାଜିର। ହାଜିର। ଆସିଛି। ଆରେ କେମିତି? ହାଁ? ଆଉ ଅଧା ମାନେ ତ ନି ଆସିଛ ନା। ନାଇଁ ତ ଆସିଲେ ମୁନିକା ଆସିଛି କି ନାହିଁ? ହାଜିର। ଆଉ ଦେଖା ତ କାଲି ଦେଇଥିଲି ହୋମୱାର୍କ ସବୁଟା କରିଛ କି ନାହିଁ କରିଛ ଯେ। ଏକ ଦୁଇ ସବୁ ଲେଖିଛ କି ନାହିଁ? କାଲି ଲେଖିବା ପାଇଁ କହିଥିଲି ଲେଖିଛ? କାହିଁ ଦେଖା ଦେଖ ଆଣ। କଣ ସବୁ ଧରିଛ ରେ? ଲେଖିଛୁ ନା? ପଇସା ଧରିକି ସ୍କୁଲ ଆସୁଛ କି କେମିତି? ହଁ? ଭଲ ଲେଖିଛୁ। ଦେ ତୋର ଦେଖା। ଏଇଟା ତ ବହି ସବୁଦିନ କହିଲେ ପୁଣି ଅଧା ଲେଖିକିରି ଆଣିବ। ଧର ଆଉ ଦେଉଛି ଲେଖି କାଲି ଏ ସବୁଟା ଲେଖିକି ଆଣିବ ନା। ତୋଟା ଦେଖ। ଚଲ ତ ଏକ ଦୁଇ କହ 10 ପର୍ଯ୍ୟନ୍ତ ଜାଣୁଛୁ କି ନାହିଁ? ସବୁଦିନ ତ ଏଟା ତ କେମିତି କରିଥିଲେ ତ କେଜାଣି। ଆଜ୍ଞା କେମିତି ଲେଖିଛୁ? ମୁଁ ନି ଲିଖି ଆଜ୍ଞା ଖାଲି ନାଚ ଲେଖିବରେ କାହିଁ ଯାଇଥିଲୁ? ଏକ ନମ୍ବର ଅଛି। ଖେଳି- ପାଠ ପଢ଼ା କହିଲୁ। ଜଲ୍ଦି କହ। ଖେଳି ଯାଇଥିଲୁ? ହଁ କେତେ ଖେଳିଲୁ? ହଁ? ଡେରି ନାଚୁଥିବୁ ହେଲେ ପାଠ ପାଠରେ ଧ୍ୟାନ ନାହିଁ ଆଉ ଖାଲି ଖେଳି କୁଦି ବଧିବନି ନା। ପଢ଼ୁଛ ହେଲେ ହଁ କହିଦେଲେ ହେଇଯିବ। ଗାଇବା ଡେଗିବା ଏଇଟା କାଲି ବହୁତ ଯଦି ଧ୍ୟାନ ଲେଖିକି ନା। ନାଇଁ ଆଣିବୁ ନା ହେଲେ ମୁଁ ଖରାରେ ତୋକେ ଆଣ୍ଠୁ ମଣି କହିବି ଦିନ ସାରା। ଭାତ ବି ଖାଇକି ଦେବି ନାହିଁ କିଛି ନାହିଁ। ଆଣ୍ଠୁ ଖାଲି ମାରିଥିବୁ। କାଲି ଲେଖିକି ଆଣିବୁ କି ନାହିଁ? ଆଣିବି ହଁ ବସ। ଆଉ 1 2 କହ ତ ଜାଣିଛୁ କି? ହେଟା ବି 1 2 ଭୁଲି ଯାଇଛୁ କି କେମିତି? ଆଉ କାଲି ଦେଇଛି ସବୁଟା ଲେଖିକିରି ଆଣିବ କାଲି ହେଲା। ତ କେତେ ଆଉ ତୁ ନିଜେ ନାଚେ କହି କାଲି ମୁଖସ୍ତ କରି ଆସିବୁ ନହେଲେ ମାଡ଼ ଖାଇବୁ। କାଲି ଛୁଟି ଅଛି।